ନମସ୍କାର, ମୁଁ ଚନ୍ଦୁ ମହାନ୍ତି, ଆପଣଙ୍କର ସୁଲେଇପାଲ ଟୁକା। ଆମେ ପଚାରିବୁ ଆଜ୍ଞା, ଫେସବୁକ୍ ଆଇଡ଼ିରେ ଇଏ ଆମର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯଦି ମାନ୍ୟବର ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମନ୍ତ୍ରୀ ହୁଅନ୍ତି, ତେବେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଗୁଡ଼ିକ ସମାଧାନ ହେଇପାରିବ କି? ମୁଁ ଆଜ୍ଞା ଏତିକି କହିବି, ଯଦି ବି ଭୁଲ ବଶତଃ ଆମର ପାଲଲହଡ଼ା ବିଧାୟକ ମନ୍ତ୍ରୀ ହେଇଯାଆନ୍ତି ଆମ ରାଜ୍ୟର, ଆଜ୍ଞା ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ବିଧାୟକ ହେଲା ପରେ ପରେ 15 ଦିନ ପରେ ନିଜ ପରିବାର ପାଇଁ, ନିଜ ପାଇଁ, ସଉକ ମୌଜ ମସ୍ତି ପାଇଁ ଆଜ୍ଞା 32 ଲକ୍ଷ ଟଙ୍କାର କାର୍ ଆଣିପାରିଲେ। ମୁଁ ବି ମଧ୍ୟ ଜବାବ ମାଗିଥିଲି, ମାସକୁ ଡେରେଙ୍ଗି ଜିନ୍ଦଲରୁ 8 ଲକ୍ଷ ଟଙ୍କା ଦାଦାବଟି ଆଣୁଛି କିଏ? ଖମାର ଟୁଲ୍ ଗେଟ୍ରୁ ମାସକୁ 2 ଲକ୍ଷ ଟଙ୍କା ଦାଦାବଟି ଆଣୁଛି କିଏ? ଖମାର ପାଲଡ଼ା ସରକାରୀ ହସ୍ପିଟାଲରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦାଦାବଟି ଚାନ୍ଦା ଆଣୁଛି କିଏ? ଏହାର ଉତ୍ତରଦାୟୀ କେବଳ ମାନ୍ୟବର ପାଲଲହଡ଼ା ବିଜେପି ବିଧାୟକ ଅଶୋକ ମହାନ୍ତି। ଯେଉଁ ଭାଇଟି ପ୍ରଶ୍ନ କଲେ ଯେ ଆମ ଅଞ୍ଚଳର ସମସ୍ୟା ଗୁଡ଼ିକ ସମାଧାନ କରିବେ, ଆଜ୍ଞା ସିଏ ତ ମନ୍ତ୍ରୀ ହେଲେ ନିଜ ପରିବାର କଥା ଚିନ୍ତା କରିବେ, ନିଜ ପେଟ କଥା ଚିନ୍ତା କରିବେ। ଆଉ ଆପଣ କେଉଁ ଭଳି ଭାବରେ ପଚାରୁଛନ୍ତି ଯେ ମାନ୍ୟବର ପାଲଲହଡ଼ା ବିଧାୟକ ମନ୍ତ୍ରୀ ହେଲେ ଆମ ଅଞ୍ଚଳର ଉନ୍ନତି କରିବେ? ଆଜ୍ଞା, ଉନ୍ନତି ନୁହଁ, ନିଜ ପରିବାରର ଉନ୍ନତି କରିବେ, ନିଜର ଉନ୍ନତି କରିବେ, ଏଠି ଲୋକମାନଙ୍କୁ ଶୋଷଣ କରିବେ। ଆପଣମାନେ ବଢ଼ିଆ ପ୍ରଶ୍ନ ପଚାରିଥିବାରୁ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା କୁଣ୍ଢେଇବୀରା, ଜୟ ବାବା ଗିରିଶେଶ୍ୱର।